ସମସ୍ତେ ମୋର ଗାଁବାସୀ ନମସ୍କାର। ହରିଡ଼ାପଦର ସରପଞ୍ଚ ଜୟନ୍ତ ବେହେରା। ନାରୀ ଅଧିକାର ଅଭିଯାନରେ ଆମେ ଆଜି ଗଙ୍ଗ ପଞ୍ଚାୟତରେ ସମସ୍ତେ ଏକାଠି ନାରୀ ହେଇଥିଲୁ। ଶହ ଶହ ନାରୀ ଏକାଠି ହେଇକିରି ଏ ପଞ୍ଚାୟତ ଆଗକୁ, ଏ ପଞ୍ଚାୟତର କିନ୍ତୁ ଆଗକୁ ସମସ୍ତେ ଆମେ ବିଜେଡ଼ି ସରକାରର, ନବୀନ ବାବୁଙ୍କର ମୁଖ୍ୟ ଆକର୍ଷଣ ନାରୀ ନେତ୍ରୀ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ଆଜି ବହୁତ ସମସ୍ତେ ଦୁଃଖିତ। 3 ବର୍ଷ 3 ମାସର ଭତ୍ତା ବି ପାଇପାରୁନାହାନ୍ତି। ଆମ ହିସାବରେ, ଆମେ ଗୋଟେ ସରପଞ୍ଚ ହିସାବରେ ଆମେ କୌଣସି ଭତ୍ତା ଗୋଟେ କରିପାରୁନୁ କି ରାସନ କାର୍ଡ଼ ଗୋଟେ କରିପାରୁନୁ, କାହାକୁ ଗୋଟେ ଗରିବ ଅବସ୍ଥାର ଘର ଗୋଟେ ବି ଦେଇପାରୁନୁ। ଆମେ ଗୋଟେ ସରପଞ୍ଚ ହେଇଛୁ, କେବଳ ପୂର୍ବତନ ନବୀନ ସାର୍ଙ୍କର ଦୟାରୁ ହେଇଥିଲୁ ବୋଲି ଆଜି ଏ ସରକାର ଆସିକିରି ଆମେ ବହୁତ ହନ୍ତସନ୍ତ କରୁଛନ୍ତି ଆଉ ଆଗକୁ ଦବଦବା ରଖୁଛନ୍ତି। ଏ ସରୋଜ ପାଢ଼ୀ ସାର୍ କହୁଛନ୍ତି ଯେ ଆମ ଗୋଡ଼ ଧରିଲେ ଆମେ ଆପଣଙ୍କର ବିଲ୍ କରିବୁ, ଆମେ ଯାଇ ସେ ଦଳରେ ମିଶିବୁ। ଆମେ ସେ ଦଳରେ ମିଶିବୁନୁ, ଆମ ଦି ବିଲ୍ କରିବୁନି। ଆମ ଦି ବିରୋଧ କରୁଛନ୍ତି, ତାଙ୍କ ହିସାବରେ ଶାସନ ଚଲାଉଛନ୍ତି। ଶାସନ ଯାଇ ଚଲାଉଛନ୍ତି, ଗାଁରେ କ'ଣ ସୁବିଧା ଅସୁବିଧା ତାଙ୍କେ I visit କରନ୍ତୁ। ସରପଞ୍ଚ ଦ୍ୱାରା ଭିଜିଟ୍ କରେଇ ନେଉଛନ୍ତି, ତାଙ୍କ ହିସାବରେ ତାଙ୍କେ କାମ ଦେଉଛନ୍ତି, ତାଙ୍କ ହିସାବରେ ଲୋକ ଚୟନ କରୁଛନ୍ତି। ଆମ ଦି କାହିଁ କହୁଛନ୍ତି? ସେଇ ହିସାବରେ ଆମେ ଏତିକି ଦୁଃଖିତ। ଆମର ମା ମାନଙ୍କୁ କେମିତି ସମ୍ମାନ ମିଳୁ, ଆଗକୁ କେମିତି ସମ୍ମାନ ମିଳିବ। ପୂର୍ବତନ ନବୀନ ସରକାର, ଆମ ଦି ସରକାର ହଟାଅ। ଆମ ଦି ପୂର୍ବତନ ସରକାର ଦରକାର, ବିଜେଡ଼ି ସରକାର ଦରକାର।